ସାଙ୍ଗମାନେ, ଡାଡି ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଡାଡି ମମି, ଏଠି କ'ଣ ଶୁଆ ଶାରୀ ଭଳିଆ ବଇଛ? ଶୁଆ ଶାରୀ ଭଳିଆ ବଇଛୁ କି ନାଇଁ ମା? ଆଉ? କଥା ହେଇକି ବସଛୁ। ଓହୋ। ନୂଆ ଭାଇ ଭଉଣୀକୁ ଧରିକି ବସଛି ଆଉ। ଓହୋ, ସେ କ'ଣ କରୁଛି ଏବେ? ସିଏ ଖାଇଲା, ଏବେ ଶୋଇଛି। ପୁରା ପୁରା ଗାଢ ନିଦ୍ରାରେ ଶୋଇଛି। ରାତି ଯାକ ଆମକୁ ଡ୍ୟୁଟିରେ ଲଗେଇ ଦଉଛି, କଣ ନାଇଟ୍ ଡ୍ୟୁଟି ହେଲା। ଏମିତି କାନ୍ଦୁଛି ଯେ ମୁଣ୍ଡ ଖରାପ କାନ୍ଦୁଛି। ପୁରା ପାଟି ଛାଡି କାନ୍ଦୁଛି। ମାନେ ଆଉ କଣ କରିବ, ଯଦି ନ ଯଦି ଉଠିବ ବୋଲେ ମୁତି ବି ଦଉଛି। ମୁତି ଦଉଛି। ତାପରେ ଯାଇକି ରାତି 2ଟା ନା 3ଟା ବେଳେ ତମ ସହିତ ଖେଳିବି କହୁଥିଲା। ହଁ ପୁରା, ତ ଉଠିଲା ବେଳକୁ ଶୁଆଇ ଦଉନି ତମକୁ, ହେଲା ନା? ବେଶୀ ବିଚାର କରୁଛି ସତି। କରିବ, ଆଇଛି ଆଉ ଯୋଉ ଏତେ ଦିନକୁ ଆସୁଛି ସିଏ, ଆଉ ବିଜାର କରିବ। ସେ କବାଟ ଦେଇକି କରିବ, କବାଟ ଦେ। ଆଉ ନୂଆ ଅତିଥି ପାଇଁ ତୁ କେମିତି ମାନେ ଫିଲ୍ କରୁଛୁ? ମୁଁ ବହୁତ ଖୁସି ଅଛି। ବହୁତ ଖୁସି ତ? ଆମର ଭାଇ କି ଭଉଣୀ ଆସିଲା ବୋଲେ ମୁଁ ଖୁସି ହେବିନି ଆଉ କଣ, କାନ୍ଦିବି? କେବେ ଆଇବ, କେବେ ଆଇବ ଫାଇନାଲ? ଆଉ ପେଟରେ ଲାଥ ମାରୁଥିଲା। ଆମର ମିଷ୍ଟି ମା ଦିନ ଖାଲି ଗଣୁଥିଲା ହେଲା, ଏବେ ଆସିବ, ସେବେ ଆସିବ, କେବେ ଆସିବ, ସେଟା ଟିକେ କଣ କରିବା। ଏବେ ଏବେ ପଳାଇଲା। ଅପେକ୍ଷାର ଅନ୍ତ ଘଟିଲା। ଆମ ନୂଆ ଅତିଥି ଆମ ଘରକୁ, ଆମ ଘର ତ ନାହିଁ ନା, ତ ମେଡିକାଲ। ଆଉ ମେଡିକାଲରେ ଅଛି। ଯାଇନୁ ଆମରି ଘରକୁ। ଯିବୁ ଆଉ। ଫାଇନାଲି ଆମ ନୂଆ ଅତିଥି ପଳେଇ ଆସିଲା। ହଉ।